Hello friends, good morning. ତ ଆଜି ହେଉଛି ସୋମବାର, କାର୍ତ୍ତିକ ମାସ ଲାଷ୍ଟ ସୋମବାର। ତ ମୁଁ ଆଜି ସକାଳୁ କିଛି ବି ଭିଡ଼ିଓ ସୁଟ୍ କରିନଥିଲି, ତ ଏବେ ମୁଁ ଭିଡ଼ିଓ ସୁଟ୍ କରିଛି ବାବୁଙ୍କ ପାଇଁ ଖାଇବା ବାଢ଼ିକି। ତ ଆଜି ମୁଁ ଖାଇବାରେ ବନେଇଛି ହବିଷ ଡାଲମା, ଭାତ, ଟମାଟୋ ମାନେ ଟମାଟୋ ସବୁ ପରିବା ପକାଇକି ଗୋଟେ ଖଟା ବନେଇଛି, ଆଉ ପାଳଙ୍ଗ ଶାଗ ଭଜା, ବାଇଗଣ ଭଜା ବନେଇଛି। ତ ଏଠି ବାବୁ ବାହାରକୁ ପଳେଇବେ କାମ ପାଇଁ, ତ ସେଥିପାଇଁ ମୁଁ ଏଠି ତାଙ୍କ ପାଇଁ ଖାଇବା ବାଢ଼ି ଦେଲିଣି। ସକାଳୁ ହିଁ ମୁଁ ରୋଷେଇ କରିଦେଇଛି। ତ ଏଠି ମୁଁ ତାଙ୍କୁ ଖାଇବା ବାଢ଼ିକି ଥୋଇଛି, କିନ୍ତୁ ସେ ଖାଉନାହାନ୍ତି। ତ କହୁଛନ୍ତି ନା ମୋତେ ଖୋଇଦେ। ତ ତାଙ୍କେ ମୋବାଇଲରେ ଲାଗିଛନ୍ତି, କହୁଛନ୍ତି ମୋତେ ଖୋଇଦେ। ତ ମୁଁ କହିଲି ନା, ମୁଁ ଖୋଇପାରିବିନି କହୁଛି, କିନ୍ତୁ ସେ ବାଧ୍ୟ କରୁଛନ୍ତି। ତାପରେ ମୁଁ ଲାଷ୍ଟକୁ କ'ଣ କରିବି, ଯେହେତୁ ବାଧ୍ୟ କଲାଣି ଗୋଟେ ପିଲା, ତ ସେଥିପାଇଁ ମୁଁ ଖୋଇଦେଉଛି ଆଉ ଏମିତି କିଛି। ତ ଆଜି ସକାଳୁ ମୁଁ କିଛି ବି ଭିଡ଼ିଓ ସୁଟ୍ କରିନି। ମୋର ମନେ ହିଁ ନଥିଲା ଆଜି ଯେ ସୋମବାର ମୁଁ ଭିଡ଼ିଓ ସୁଟ୍ କରିବି ବୋଲି, କିଛି ବି ମନେ ନଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ଜମାରୁ ବି ସୁଟ୍ କରିପାରିନି। ଡାଇରେକ୍ଟ ବାବୁଙ୍କ ପାଇଁ ଖାଇବା ବାଢ଼ିଲା ଆସିକି ମୁଁ ଭିଡ଼ିଓ ସୁଟ୍ କଲି। ତ ଏଠି ତାଙ୍କେ ଫୋନ୍ରେ କଥା ହେଉଛନ୍ତି। ତ ଏଠି ତାଙ୍କେ ଫୋନ୍ରେ କଥା ହେଉଛନ୍ତି, ତାଙ୍କୁ ମୁଁ ଖୋଇ ଦେଉଛି। ତ ଆଗେ ନା ମୁଁ ବହୁତ ବାବୁଙ୍କୁ ଖୁଆଉଥିବାର, କିନ୍ତୁ ଏବେ ବିଜି ଆଉ ବ୍ୟସ୍ତତା ଭିତରେ ଜମା ବି ମୁଁ ତାଙ୍କୁ ଖୋଇପାରୁନି। ନହେଲେ ଆଗେ ମୁଁ ଡେଲି ଖୁଆଇ ମାନେ ଖୁଆଇବାର ତାଙ୍କୁ। ଯେଉଁମାନେ ବି ମୋର ଆଗରୁ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ ମୁଁ ଆଗରୁ ସବୁଦିନେ ଖୋଇବି। ଯେହେତୁ ତାଙ୍କୁ ମାନେ ତାଙ୍କେ ଯଦି ହାତରେ ଖାଇବେ ନା, ଟିକେ ଟିକେ ଖୁମ୍ପୁରେ ଖୁମ୍ପୁରେ ମୋବାଇଲ୍ ଦେଖିଦେଇକି ଖାଇବେ। ତ ସେଇଥିପାଇଁ ମୁଁ ତାଙ୍କୁ ସବୁବେଳେ ଖୁଆଇଦିଏ, କିନ୍ତୁ ଏବେ ମୁଁ ଖୁଆଇ ପାରୁନି, ଟାଇମ୍ ହେଉନି। ଯେହେତୁ ଝିଅ ଅଛି ନା, ବ୍ୟସ୍ତତା ବହୁତ, ମାନେ କହୁନାହାନ୍ତି, ବହୁତ କାମ ବଢ଼ିଗଲାଣି। ତ ସେଥିପାଇଁ ମୁଁ ବିଲକୁଲ ବି ଖୁଆଇ ପାରୁନି। ତ ଆଜି ତାଙ୍କୁ ଫାଇନାଲି ଖୁଆଇ ଦେଉଛି। ଆଉ ମୁଁ ତ ଏବେ ଖାଇବିନି, ମୁଁ 2ଟା, 2:30, 3ଟାରେ ହିଁ ଖାଇବି। କିନ୍ତୁ ରୋଷେଇ ମୁଁ ସକାଳୁ କରିଦେଇଛି। ଏବେ ଟାଇମ୍ ହେଇଥିଲା 11ଟା, 12ଟା ହେଇଗଲାଣି। ତ ମୁଁ କହିଲି ନା ରୋଷେଇ କରିଦେଲି, ଯେହେତୁ ସେ ଖାଇକି ଯିବେ, ଆଉ ଯଦି ସେ ପଳେଇଲେ ନା, ତାଙ୍କର ଆଉ ରାତି ପର୍ଯ୍ୟନ୍ତ ଧରାଛୁଆଁ ମିଳିବନି। ତ ସେଇଥିପାଇଁ ମୁଁ ତାଙ୍କୁ ଖୁଆଇ ଦେଇକି ହିଁ ଛାଡ଼ିବି କହିକିନା ମୁଁ ସକାଳୁ ସକାଳୁ ରୋଷେଇ କରିଦେଲି ଆଉ ଗୋଟେ ଥର ରୋଷେଇ କଲି। ଆଉ ତାପରେ ବାବୁ ଗଲା ପରେ ଝିଅକୁ ବି ମୁଁ ରେଡ଼ି କରିଦେଲି, ଯେହେତୁ ତା'ର ଆଜି ଟୀକା ଲାଗିବାର ଥିଲା। କିନ୍ତୁ ଆଉଥରେ ଫୋନ୍ ଆସିଲା ଯେ ନାଇଁ, ଆଜି ଲାଗିବନି, ଆସିନି ଟୀକା, ତ କାଲିକି ଲାଗିବ କହିଲେ, ମଙ୍ଗଳବାର ଦିନ। ତ ସେଥିପାଇଁ ମୁଁ ମଙ୍ଗଳବାର ଦିନ ଟୀକା ଲଗାଇବାକୁ ନେବି ତାକୁ। ମୁଁ ଭାବିଥିଲି ଆଜି ଟୀକା ଲଗାଇବ ବୋଲି, ମୁଁ ସେଥିପାଇଁ ସବୁ କାମ ଛିଣ୍ଡେଇ ଦେଇଥିଲି, କିନ୍ତୁ ଟୀକା ହେଇପାରିଲାନି। ତ ମୁଁ ତାକୁ ସକାଳୁ ସକାଳୁ ବି ଗାଧୋଇ ଦେଇଥିଲି 12ଟା ବେଳୁ। ନହେଲେ ମୁଁ ତାକୁ ସବୁଦିନେ ସାଢ଼େ ଘଣ୍ଟେରେ, ଘଣ୍ଟାରେ ହିଁ ଗାଧାଏ। ତ ଆଜି ତାକୁ ଜଲ୍ଦି ଗାଧୋଇ ଦେଇଛି। ତ ତାକୁ ଶୁଲଉଛି, କିନ୍ତୁ ସେ ଶୋଉନି ଜମା। ତ ଏଇଟା ଦେଖନ୍ତୁ, ବାବୁ ଯିବେ ବୋଲି କହିଲେ ବାହାରକୁ, ଖାଇବା ଖୋଲିକୁ ତାଙ୍କୁ ନିଦ ଆଇଲା, ତାଙ୍କେ ଶୋଇପଡ଼ିଛନ୍ତି। ଦେଖନ୍ତୁ, ମୁଁ ଝିଅକୁ ଧରିକି ବସିଛି, ଶୋଇପଡ଼ିଛନ୍ତି। ତାପରେ ଏଇଠି ସନ୍ଧ୍ୟା ଟାଇମ୍ରେ ଝିଅର ଖେଳ ଚାଲିଛି ପେଟେଇକିନା, ଆଉ ଏଇଠି ତା ବାବାଙ୍କର କିଛି ହିସାବ ଚାଲିଛି। ଯେହେତୁ ମାନେ 1ରୁ 10 ଭିତରେ ଯେହେତୁ ସାଲାରୀ କରିବାର ଥାଏ ଲୋକମାନଙ୍କ ସମସ୍ତଙ୍କର, ତ ସେଇଥିପାଇଁ ବାବୁଙ୍କର ସବୁ ହିସାବ ଚାଲିଛି। ଏଇଠି ଝିଅର ମୋର ଖେଳ ଚାଲିଛି। ତ ଯେହେତୁ ତାକୁ 5 ମନ୍ଥ ଚାଲିଲାଣି, ତ ସେ ପେଟେଇବା ଶିଖିଛି। ତ ସେଥିପାଇଁ ପେଟଉଛି, ମୁଣ୍ଡ ପୋତି ଦେଉଛି ତଳେ, ଆଉ ବିଜାର ହେଇଯାଉଛି, ହାଲି ହେଇଯାଉଛି, ଚିଲଉଛି, ଏମିତି ହିଁ ତା'ର କିଛି କାରନାମା। ତ ଅଧିକ ସମୟ ଏବେ ପେଟେଇ ହେଇଗଲାଣି। ମୁଁ ତାକୁ ଏବେ ସିଧା କରିଦେଇ, ନହେଲେ ଆଉ ଥରେ ବୋବେଇବ। କେମିତି ଖାଲି ମୁଣ୍ଡିଆ ମାରୁଛି। ତ ମୁଁ ତାକୁ ସିଧା କରିଦେଲି। ଖାଲି କଲ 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 ହେଉଛି। କାଲିକି ଚକୋଲେଟ୍ ଖାଇବ। ଆଉ ତାକୁ ତାକୁ ଏଇଟା 3.5 ମନ୍ଥ ବାଲା ଟୀକାଟା ଲାଗିଥାନ୍ତା, କିନ୍ତୁ ଲେଟ୍ ହେଇଗଲାଣି। ଟୀକା ଦେଲେ ନା ଲେଟ୍ ହେଲେ ଚଳିବ, ଜଲ୍ଦି ଦେବା କଥା। ତ ଏଠି ଦେଖନ୍ତୁ ବାବୁଙ୍କର ରିଆକ୍ସନ୍, ଖାଲି ଏମିତି ହିଁ। ତାଙ୍କର ସାଲାରୀ କରିବା ଟାଇମ୍ ଆସିଲେ ନା ହିସାବ କରିଥିବେ, ଖାଲି ଏମିତି ହିଁ ହେଉଥିବେ। 10 ଆଡ଼ୁ କଲ୍ ଆଉଥିବ, ମାନେ ବିରକ୍ତ ଲାଗୁଛି ତାଙ୍କୁ। କେମିତି ବିରକ୍ତ ଲାଗୁନି କେଜାଣି, ମୋତେ ଖାଲି ବିରକ୍ତ ଲାଗୁଛି। ତାଙ୍କର 10 ଆଡ଼ୁ ଖାଲି କଲ୍ ଆଇଲେ ମୋତେ ଚିଡ଼ା ଲାଗୁଛି। ଏତେ ଗୋଟେ କଲ୍ରେ କେତେ କଥା ହେବ ଗୋଟେ। ତ ଏଠି ତାପରେ ବାପା ଝିଅର ଗେଲ ଚାଲିଛି। ତ ତାକୁ ବାବୁ ଶୁଆଉଛନ୍ତି, ରାତି ହେଲାଣି, ବାବୁ ତାକୁ ଶୁଆଉଛନ୍ତି, କିନ୍ତୁ ସେ ଶୋଇବାକୁ ନାରାଜ। ତାକୁ ଏମିତି କୋଡ଼େଇକି ଧରିଲେ ସେ ଶୋଇପଡ଼ୁଛି। ସେ ସେଥିପାଇଁ ତାକୁ ଏମିତି କୋଡ଼େଇକି ଧରୁଛନ୍ତି ସେ ଶୋଇବ ବୋଲି, କିନ୍ତୁ ସେ ଶୋଉନି। ତାକୁ ତା ବାବା ତାକୁ ଗେଲ କଲେ, ସିଏ ବି ତାଙ୍କୁ ଗେଲ କରୁଛି ଗୁରାଳି କରି କରିକି। ତାର ଏବେ ଟିକେ ଟିକେ ନୂଆ ନୂଆ ଆକ୍ଟିଭିଟି ହେଉଛି, ତ ଭଲ ଲାଗୁଛି ଦେଖିବା ପାଇଁ। ତ ସେଥିପାଇଁ ଆପଣମାନଙ୍କ ସହିତ ବି ସେୟାର କରିଦେଉଛି। ଆଉ ତ ଆଜି ସୋମବାର, ଆଜି କିଛି ଆମ ଭିଡ଼ିଓ ଏତେଟା କ୍ଲିପ୍ ସୁଟ୍ କରିନି। ଏଇଟା ବହୁତ ସର୍ଟ ଭିଡ଼ିଓଟା। ତ ଏଠି ଆମ ବ୍ୟସ୍ତତା ଭିତରେ ଦିନ ସାରା କିଛି ଭିଡ଼ିଓ ସୁଟ୍ କରିପାରିନି। ଯାହା ଯାହା କ୍ଲିପ୍ ସୁଟ୍ କରିଥିଲି, ଆପଣମାନଙ୍କ ସହିତ